ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ 90ଟି ଧାନ ମଣ୍ଡି ଖୋଲାଯାଇଛି। ସମସ୍ତ ମଣ୍ଡିରେ 5 କିଲୋରୁ 10 କିଲୋ ଧାନ କଟଣି ଛଟଣି ହେଉଛି। କୌଣସି ଚାଷୀଙ୍କୁ ଧାନ ବସ୍ତା ଦିଆଯାଉନାହିଁ ଏବଂ 63,000 ଜାଲିଆତି ପ୍ଲଟ୍ ଦେଖେଇକି ସରକାରୀ ଦଳ ତରଫରୁ ରେଜିଷ୍ଟ୍ରେସନ କରାଯାଇକି ସେ ବାବଦରେ ଟୋକନ ଲାଗିକି ଧାନ କିଣାଯାଇଛି। ବ୍ୟାପକ ଦୁର୍ନୀତି ହେଇଛି ଏ ବାବଦରେ। କେନ୍ଦୁଝର ଜିଲ୍ଲା ପ୍ରଶାସନ କଲେକ୍ଟର ଏବଂ ତାଙ୍କର ସରକାରୀ ପ୍ରଶାସନିକ ଅଫିସରମାନେ ଆଜି ଏ ଧାନ କିଣା ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ଜୈନକ ପୂର୍ବତନ ମନ୍ତ୍ରୀ ଢେଙ୍କିକୋଟ ଧାନ ମଣ୍ଡିରେ ଯାଇକି ପହଞ୍ଚିକି କହିଲେ ଚାଷୀମାନଙ୍କ ଠାରୁ 5 କିଲୋ ଧାନ କଟାଯିବ, କାହାରି କଥା ଶୁଣାଯିବ ନାହିଁ, ଯିଏ କରିବ ତାକୁ ଆମେ ତାଙ୍କ ବ୍ୟବସ୍ଥା କରିଦେବୁ। ଏଭଳି ଆଜି ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିବା ସରକାରୀ ଦଳ, ସରକାରୀ କଳ, ପ୍ରଶାସନିକ କଳ ଆଜି ବ୍ୟାପକ ଭାବରେ କେନ୍ଦୁଝର ଜିଲ୍ଲାରେ ଚାଷୀକି ଶୋଷଣ କରାହେଉଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ PD ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିକି ଜିଲ୍ଲା ପ୍ରଶାସନ ଆଜି ଧାନରେ କଟନୀ ଛଟନୀ କରୁଛନ୍ତି। ଆଜି ଯେଉଁ ଧାନ ମଣ୍ଡି ଅଛି କେନ୍ଦୁଝର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଖୋଲା ମଇଦାନ ହେଉଛି, ନା ଅଛି ଛାତ ଘର, ନା ଅଛି ଚାଷୀମାନଙ୍କ ବିଶ୍ରାମ ନେବା ପାଇଁ ଏଠି ବିଶ୍ରାମ ଗୃହ, ନା ଝାଡ଼ା ପରିସ୍ରା ଯିବା ପାଇଁ ନା ଅଛି ପାଇଖାନା, ନା ପିଇବା ପାଇଁ ଅଛି ପାଣି, ଏଠି କିଛି ବ୍ୟବସ୍ଥା ନାହିଁ। ନାହିଁ ନାହିଁରେ ଚାଲିଛି ଏ ସରକାର। ଆଜି ବ୍ୟାପକ ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଧାନ କଟନୀ ଛଟନି ଚାଲିଛି ଏବଂ ଚାଷୀମାନଙ୍କୁ ବସ୍ତା ଦିଆଯାଉନାହିଁ। ଚାଷୀମାନେ ଧାନ ନେଇକି ଗଲେ ତାଙ୍କଠୁ ଲେବର ଚାର୍ଜେସ୍ ବାବଦରେ କ୍ୱିଣ୍ଟାଲ ପ୍ରତି 7 ଟଙ୍କାରୁ 10 ଟଙ୍କା ଲେଖାଏଁ ଦାଦାଗିରି କରିକି ଆଦାୟ କରାହେଉଛି ଏବଂ ବିଜୁ ଜନତା ଦଳର ନେତା ଗୁଣ୍ଡାମାନେ ସବୁ ମଣ୍ଡିରେ ବସିକି ଚାଷୀମାନଙ୍କୁ ଧମକ ଦେଉଛନ୍ତି। ଏ ଅବସ୍ଥା ଅଛି ଆଜି ଜିଲ୍ଲାରେ, ଚାଷୀମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆମେ ଦାବି କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଏ ଧାନ କିଣା କାରବାରରେ ଯେଉଁ ବ୍ୟାପକ ଜାଲିଆତି ଏବଂ କଟନୀ ଛଟନୀ ଦୁର୍ନୀତି ହେଉଛି ଏହାର CBI ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ BJP କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ ଚାଷୀ ଆନ୍ଦୋଳନ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।